ମଣିଷ ଯେତେବେଳେ ଦୁଃଖରେ ଥାଏ, ସେତେବେଳେ ସେ ଭଗବାନଙ୍କୁ ଡାକେ, ଭଗବାନଙ୍କୁ ଖୋଜେ। କିନ୍ତୁ ସେଇ ମଣିଷ ଯେତେବେଳେ ସୁଖରେ ଥାଏ, ସେ ଭାବେ କି ଏଇ ଯେଉଁ ଧନ ଦୁନିଆ ମୁଁ ମୋ ବଳରେ କରିଛି। ଗୋଟେ କଥା ମନେ ରଖିବା ଉଚିତ କି ଏ ଯେଉଁ ଧନ ଦୁନିଆ, ରୂପ, ଯୌବନ, ବଳ, ଇଏ ଚିରସ୍ଥାୟୀ ନୁହେଁ। ଚିରସ୍ଥାୟୀ ହେଉଛି ତୁମେ କରିଥିବା କର୍ମ। ତୁମେ ଯାହା ବି କର୍ମ କରିବ, ସେ କର୍ମ ହିଁ ଏ ଦୁନିଆରେ ରହିବ। ତୁମେ ଧନୀ ହୁଅ, ଗରିବ ହୁଅ, କିଛି ନାହିଁ, ସବୁଦିନେ ଗୋଟିଏ ଜାଗାକୁ ହିଁ ଯିବା। ତେଣୁ ଏଇ ଯେଉଁ ଧନ ଦୁନିଆ, ରୂପ, ଯୌବନକୁ ନେଇ ଏତେ ଗର୍ବ କ'ଣ ପାଇଁ? ଗର୍ବ ନ କରି ଲୋକମାନଙ୍କୁ ନିସ୍ୱାର୍ଥପର ଭଲ ପାଇବା ଦିଅନ୍ତୁ, ବିନା ସ୍ୱାର୍ଥରେ ଅନ୍ୟକୁ ସାହାଯ୍ୟ କରନ୍ତୁ, ତେବେ ଯାଇ ଲୋକମାନେ ତୁମକୁ ମନେ ରଖିବେ। ଆଉ ସବୁବେଳେ ଭଗବାନଙ୍କ ଆଗରେ ନିଜର ମଥାକୁ ନୁଆଁଇବା ଦରକାର।